ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଅଷ୍ଟ୍ରେଲିଆ ମହାଦେଶ ବିଷୟକୁ। ତେବେ ଏହି ବିଷୟରେ ଆମେ କ'ଣ କ'ଣ ପଢ଼ିବା ଟିକେ ଜାଣିନେବା। ଫାର୍ଷ୍ଟରେ ଅଛି ଅଷ୍ଟ୍ରେଲିଆ ମହାଦେଶର ଅବସ୍ଥିତି, ସେକେଣ୍ଡରେ ପ୍ରଧାନ ନଦୀ, ଥାର୍ଡ଼ରେ ମୌସୁମୀ ବାୟୁ, ଫୋର୍ଥରେ ଜୀବଜନ୍ତୁ, ଫିଫ୍ଥରେ ଦେଶ ଓ ସହର, ସିକ୍ସରେ ଅଧିବାସୀ ଓ ଜୀବନଯାପନ ପ୍ରଣାଳୀ। ବିଷୟକୁ ତ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ କହି ରଖୁଛି, ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବିଷୟକୁ ଆମେ ଆରମ୍ଭ କରିବା। ଆମ ପୃଥିବୀର କ୍ଷୁଦ୍ରତମ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ମହାଦେଶମାନଙ୍କ ମଧ୍ୟରେ ଏହା ସପ୍ତମ ସ୍ଥାନରେ ରହିଛି। ଏହି ମହାଦେଶ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଏହା 10 ଡିଗ୍ରୀ 41 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଓ 43 ଡିଗ୍ରୀ 39 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଏବଂ 113 ଡିଗ୍ରୀ 9 ମିନିଟ୍ ପୂର୍ବ ଦ୍ରାଘିମା ଓ 156 ଡିଗ୍ରୀ 39 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ମକର କ୍ରାନ୍ତି ଏହି ମହାଦେଶର ପ୍ରାୟ ମଧ୍ୟଭାଗ ଦେଇ ଯାଇଛି। ଚାରିପଟୁ ଜଳରାଶି ଘେରି ରହିଥିବାରୁ ଏହାକୁ ଦ୍ୱୀପ ମହାଦେଶ କୁହାଯାଏ। ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ ଏବଂ ନିକଟବର୍ତ୍ତୀ ଦ୍ୱୀପମାନଙ୍କୁ ନେଇ ଅଷ୍ଟ୍ରେଲିଆ ମହାଦେଶକୁ ଓସେନିଆ ମଧ୍ୟ କୁହାଯାଏ। ଭୂପ୍ରକୃତି ଅନୁସାରେ ଏହି ମହାଦେଶର ପଶ୍ଚିମ ଭାଗରେ ମାଳଭୂମି ରହିଛି, ଯେମିତିକି ପଶ୍ଚିମ ମାଳଭୂମି, ବୃହତ ମାଳଭୂମି ଇତ୍ୟାଦି। ମଧ୍ୟଭାଗରେ ସମତଳ ଭୂମି। ଏଠାରେ ବିଭିନ୍ନ ଦେଶ ରହିଛି, ଯାହାକୁ ଆମେ ପରେ ଆଲୋଚନା କରିବା। ପୂର୍ବ ଭାଗରେ ଉଚ୍ଚ ଭୂମି ଅବସ୍ଥିତ। ତ ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ସ୍ଥଳଭାଗରୁ ପ୍ରାୟ 30 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗର ମଧ୍ୟରେ ଗୋଟିଏ ପ୍ରବାଳ ପ୍ରାଚୀର, ମାନେ ଗୋଟେ ପ୍ରବାଳର ବାଉଣ୍ଡରୀ ରହିଛି। ଏହା ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର। ତେବେ ଏହି ପ୍ରବାଳ କ'ଣ? ପ୍ରବାଳ ହେଉଛି ଏକ ପ୍ରକାର ଛୋଟ ସାମୁଦ୍ରିକ ଜୀବ। ଏହା ଉଷ୍ମ ସମୁଦ୍ର ଜଳରେ ସମୁଦ୍ର ତଳ ସହିତ ଲାଗିକି ରହିଥାନ୍ତି। ଶଙ୍ଖ ବା ଶାମୁକା ପରି ଏମାନଙ୍କର ଖୋଳପା ଥାଏ। ମୃତ ପ୍ରବାଳର କଠିନ ଖୋଳପା ଗୁଡ଼ିକ ଏକତ୍ର ଜମା ହୋଇ ପ୍ରବାଳ ପ୍ରାଚୀର ସୃଷ୍ଟି କରିଥାନ୍ତି। ତେବେ ନଦୀମାନଙ୍କ ବିଷୟରେ ପଢ଼ିବା। ମରେ ଏବଂ ଡାର୍ଲିଂ ହେଉଛି ଅଷ୍ଟ୍ରେଲିଆ ମହାଦେଶର ପ୍ରଧାନ ନଦୀ। ଏହା ଛଡ଼ା ସ୍ୱାନ ନଦୀ ଅନ୍ୟ ଏକ ନଦୀ। ସ୍ୱାନ ନଦୀ କୂଳରେ ପର୍ଥ ସହର ଅବସ୍ଥିତ। ଅଷ୍ଟ୍ରେଲିଆର କେତେକ ନଦୀ ସମୁଦ୍ରରେ ନ ପଡ଼ି ହ୍ରଦରେ ପଡ଼ିଥାନ୍ତି। ଏଭଳି ନଦୀକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ତ ଏହି ଅନ୍ତଃସ୍ଥଳୀୟ କ'ଣ? ଅନ୍ତଃସ୍ଥଳୀୟ ନଦୀ ହେଉଛି ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତାର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ, ତାହାକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ବିଷୟରେ ଆମେ ଆଲୋଚନା କରିବା। ଏହି ମହାଦେଶର ମଧ୍ୟଭାଗରେ ମକର କ୍ରାନ୍ତି ଯାଇଥିବାରୁ ଏହାର ଉତ୍ତରାଂଶ ଗ୍ରୀଷ୍ମମଣ୍ଡଳ ଓ ଦକ୍ଷିଣାଂଶ ନାତିଶୀତୋଷ୍ଣ ମଣ୍ଡଳର ଅନ୍ତର୍ଗତ। ଅର୍ଥାତ୍ ଉତ୍ତର ଭାଗଟି ଗ୍ରୀଷ୍ମମଣ୍ଡଳ ଓ ଦକ୍ଷିଣ ଭାଗଟି ନାତିଶୀତୋଷ୍ଣ ମଣ୍ଡଳ। ଅର୍ଥାତ୍ ଏହି ଦକ୍ଷିଣ ଭାଗରେ ନା ଅଧିକ ଗରମ ବା ନା ଅଧିକ ଶୀତ ହୋଇଥାଏ। ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହୋଇଥିବାରୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ସମୟରେ ଏଠାରେ ଶୀତ ଋତୁ ଅନୁଭୂତ ହୁଏ। ଅଷ୍ଟ୍ରେଲିଆର ଉତ୍ତର ଭାଗରେ ଗ୍ରୀଷ୍ମ ଋତୁରେ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୁଏ। ତେବେ ମୌସୁମୀ ବାୟୁ କ'ଣ ଆମେ ଜାଣିବା। ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରି ଗୋଟିଏ ଋତୁରେ ଯେଉଁ ଦିଗରୁ ବହେ, ଅନ୍ୟ ଋତୁରେ ଠିକ୍ ତାର ବିପରୀତ ଦିଗରୁ ବହେ, ତାହାକୁ ମୌସୁମୀ ବାୟୁ କୁହାଯାଏ। ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ଅଧିକ ବୃଷ୍ଟିପାତ ଏବଂ ପଶ୍ଚିମ ଭାଗରେ କମ୍ ବୃଷ୍ଟିପାତ ହୁଏ ଏବଂ ତା ସହିତ ମଧ୍ୟଭାଗରେ ମଧ୍ୟମ ଧରଣର ବୃଷ୍ଟିପାତ ହୁଏ। ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ ଡାଉନ୍ସ କୁହାଯାଏ। ପଶ୍ଚିମସ୍ଥ ଉଷ୍ମ ମରୁଭୂମି ଅଞ୍ଚଳରେ କଣ୍ଟା ଓ ସିଝୁ ଜାତୀୟ ବୁଦା ଦେଖାଯାଏ। ଉପକୂଳ ଅଞ୍ଚଳରେ ବିଭିନ୍ନ ଶକ୍ତ କାଠର ବୃକ୍ଷ ଓ ଅଭ୍ୟନ୍ତରରେ ସିଡାର ଓ ରଜଉଡ୍ ବୃକ୍ଷ ବହୁଳ ପରିମାଣରେ ଦେଖାଯାଏ। ୟୁକାଲିପ୍ଟାସ୍ ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ବୃକ୍ଷ। ଏହା ଅଧିକ ଉଚ୍ଚ ପର୍ଯ୍ୟନ୍ତ ବଢ଼େ। ଅଷ୍ଟ୍ରେଲିଆ ମହାଦେଶର ଜୀବଜନ୍ତୁଙ୍କ ବିଷୟରେ ଆମେ ଜାଣିବା। ଅଷ୍ଟ୍ରେଲିଆ ମହାଦେଶର ଜୀବଜନ୍ତୁ ଅଲଗା ମହାଦେଶର ଜୀବଜନ୍ତୁଙ୍କ ଠାରୁ ଦେଖିବାକୁ ଭିନ୍ନ। ଏଠାରେ ବିଭିନ୍ନ ପ୍ରକାର ଅଦ୍ଭୁତ ଜୀବଜନ୍ତୁ ଦେଖାଯାଆନ୍ତି। କଙ୍ଗାରୁ କେବଳ ଅଷ୍ଟ୍ରେଲିଆରେ ହିଁ ଦେଖାଯାଆନ୍ତି। ଏହା ଅଷ୍ଟ୍ରେଲିଆର ଜାତୀୟ ପଶୁ। ଏହାର ଆଗ ଗୋଡ଼ ଦୁଇଟି ଛୋଟ ଓ ପଛ ଗୋଡ଼ ଲମ୍ବା। ସେ ତାର ତଳି ପେଟରେ ଥିବା ଥଳିରେ ଛୁଆକୁ ରଖେ ଏବଂ ବହୁତ ସରଳ ଭାବରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚଲାବୁଲା କରିପାରେ। ସେହିପରି କୁଆଲା ମଧ୍ୟ ଅନ୍ୟ ଏକ ତୃଣଭୋଜୀ ପ୍ରାଣୀ। କୁଆଲା ଗଛ ଉପରେ ରହେ ଏବଂ ୟୁକାଲିପଟାସ ଗଛର ପତ୍ର ଖାଇ ବଞ୍ଚେ। ଏହି ପ୍ରାଣୀ ରାତି ଏବଂ ଦିନରେ ପ୍ରାୟ ଶୋଇକି ରହେ। ଡିଙ୍ଗ ନାମକ ଏକ ଜଙ୍ଗଲୀ କୁକୁର ମଧ୍ୟ ଏଠାରେ ଦେଖାଯାଏ। ଏହା ଅଷ୍ଟ୍ରେଲିଆର ଏକମାତ୍ର ମାଂସାଶୀ ବନ୍ୟପ୍ରାଣୀ। ପ୍ଲାଟିପସ୍ ଏକ ଅଜବ ପ୍ରକାର ଜୀବ। ପଶୁ ଏବଂ ପକ୍ଷୀ ଉଭୟଙ୍କର ଲକ୍ଷଣ ଥିବା ଏହି ବିଚିତ୍ର ପ୍ରାଣୀ ପାଣିରେ ରହିପାରେ ଏବଂ ସ୍ଥଳ ଭାଗରେ ମଧ୍ୟ ଚଲାବୁଲା କରିପାରେ। ଏହା ସହିତ ଭୂମିରେ ସୁଡ଼ଙ୍ଗ ଖୋଳିପାରେ। ଗୋଟେ ଚଢ଼େଇ ଭଳି ଅଣ୍ଡା ଦିଏ। ତେବେ ସେହିପରି ଏମୋ, କୋକାବୋରା, ଲୟାର ଅଷ୍ଟ୍ରେଲିଆର ବିଚିତ୍ର ପକ୍ଷୀ। ତେବେ ଦେଶ ସମୂହ ଓ ସହର ବିଷୟରେ ଆମେ ପଢ଼ିବା। ଅଷ୍ଟ୍ରେଲିଆ ମହାଦେଶର ଦେଶଗୁଡ଼ିକ ମଧ୍ୟରେ Australia, New Zealand, Papua Guinea, Tonga, Fiji ଆଦି ପ୍ରଧାନ ଦେଶ। ସହରଗୁଡ଼ିକ ମଧ୍ୟରେ Sydney, Melbourne, Perth, Canberra, Wellington, Adelaide, Christchurch, Hobart Island ଇତ୍ୟାଦି ବହୁତ ପ୍ରସିଦ୍ଧ ସହର ରହିଛି। କାନବେରା ଅଷ୍ଟ୍ରେଲିଆର ରାଜଧାନୀ, ହୋବର୍ଟ ତାସ୍ମାନିଆର ରାଜଧାନୀ ଓ ପ୍ରଧାନ ବନ୍ଦର, ଅକଲ୍ୟାଣ୍ଡରେ ବୃହତ୍ତମ ସହର ଓ ଗୋଟିଏ ପ୍ରଧାନ ବନ୍ଦର। ଅଷ୍ଟ୍ରେଲିଆ ମହାଦେଶର ଅଧିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଅଷ୍ଟ୍ରେଲିଆରେ କେତେକ ଆଦିମ ଅଧିବାସୀ ଥିଲେ, ମାନେ ଅଷ୍ଟ୍ରେଲିଆର ମୂଳ ଲୋକ, ଯେଉଁମାନେ ପ୍ରଥମରୁ ରହିଆସୁଥିଲେ। ଯେତେବେଳେ ଅଷ୍ଟ୍ରେଲିଆରେ ସୁନା ଖଣି ଆବିଷ୍କାର ହେଲା, ତାପରେ ଇଂରେଜମାନେ ଏଠାରେ ଆସି ବସତି ସ୍ଥାପନ କଲେ। ଏଠାକାର ଅଧିକ ଲୋକ ବଡ଼ ବଡ଼ ସହରରେ ବସବାସ କରନ୍ତି। ଆଦିମ ଅଧିବାସୀମାନେ ଯାଯାବର ଜୀବନଯାପନ କରନ୍ତି। ସେମାନେ ପଶୁପାଳନ କରି ଜୀବିକା ନିର୍ବାହ କରନ୍ତି। ଏଠାରେ ଖୁବ୍ କମ୍ ଲୋକ ଚାଷବାସ କରନ୍ତି। ଚାଷ କାର୍ଯ୍ୟ ମେସିନ୍ ସାହାଯ୍ୟରେ କରିଥାନ୍ତି। ମାଂସ ଓ ପଶମ ପାଇଁ ଅଷ୍ଟ୍ରେଲିଆରେ ମେଣ୍ଢା ପାଳନ କରାଯାଏ। ମେଣ୍ଢା ପାଳନ ହେଉଛି ଏକ ପ୍ରଧାନ ବ୍ୟବସାୟ। ଅଧିକାଂଶ ଲୋକ ଶିଳ୍ପ, ବାଣିଜ୍ୟ, ଶିକ୍ଷା, ଗବେଷଣା, ଗମନାଗମନ ଆଦି କ୍ଷେତ୍ରରେ ନିଯୁକ୍ତି ପାଇଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।